ବାଲେଶ୍ୱର ଜିଲ୍ଲା ଓକିଲ ସଂଘର କର୍ମକର୍ତ୍ତା ନିର୍ବାଚନର ଫଳାଫଳ ପ୍ରକାଶ ପାଇଛି। ଦଶମ ଥର ପାଇଁ ନିରଞ୍ଜନ ପଣ୍ଡା ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 484 ଭୋଟ ବ୍ୟବଧାନରେ ବିଜୟୀ ଘୋଷିତ ହୋଇଛନ୍ତି। ସେହିପରି ସମ୍ବିତ କୁମାର ନନ୍ଦୀ ଦ୍ୱିତୀୟ ଥର ପାଇଁ ସାଧାରଣ ସମ୍ପାଦକ ପଦ ବଜାୟ ରଖିବାକୁ ସକ୍ଷମ ହୋଇଛନ୍ତି। ଶ୍ରୀ ନନ୍ଦୀ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କଠାରୁ 326 ଭୋଟ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି। ସଭାପତି ପଦବୀରେ ଥିବାବେଳେ ନିଜର ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଇବା ସହ ଓକିଲ ସଂଘର କର୍ମକର୍ତ୍ତା ଏବଂ ମହକିଲମାନଙ୍କର ସହିତ ସୁସମ୍ପର୍କ କାରଣରୁ ପୁଣି ଥରେ ବିଜୟ ହାସଲ ହୋଇଥିବା ନିରଞ୍ଜନ ପଣ୍ଡା ଏବଂ ସାଧାରଣ ସମ୍ପାଦକ ସମ୍ବିତ କୁମାର ନନ୍ଦୀ କହିଛନ୍ତି। ଏହାଛଡ଼ା କଚେରୀର ବିଭିନ୍ନ ବିକାଶମୂଳକ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବା ପାଇଁ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି। ନିଶ୍ଚିତ ଭାବରେ ସଭାପତି ଏବଂ ମୋ ପ୍ରତି ମୋ ପୋଷ୍ଟ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା, କାହିଁକି ନା ଏଣ୍ଟାୟାର ଫୋର୍ସ ସମସ୍ତେ ମୋ ବିରୁଦ୍ଧରେ ଏବଂ ସଭାପତିଙ୍କ ବିରୁଦ୍ଧରେ ତାଙ୍କର ସମସ୍ତ ଶକ୍ତି ପ୍ରଦର୍ଶନ କରିଥିଲେ, ମାତ୍ର ସେଥିରେ ସେମାନେ ସଫଳ ହୋଇପାରିନାହାନ୍ତି। ଯାହା ହେଉ, ମୁଁ ସାଧୁବାଦ ଜଣାଉଛି ମୋର ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ, ବାହାରର ସମସ୍ତ ସଭ୍ୟ ସଭ୍ୟାମାନଙ୍କୁ, ଯେଉଁମାନେ କି ମୋତେ ସ୍ନେହ ଶ୍ରଦ୍ଧା ଦେଇଛନ୍ତି ଏବଂ ସେମାନେ ମୋ ପ୍ରତି ଆସ୍ଥା ପ୍ରକଟ କରିଛନ୍ତି। ନା ଦେଖନ୍ତୁ, ଏଇଟା ଗୋଟେ ଧର୍ମର ଜୟ ହୋଇଛି, ସତ୍ୟର ଜୟ ହୋଇଛି। ମୁଁ ଗତ ବର୍ଷ ଯେଉଁ ସଭ୍ୟମାନେ ମୋତେ ନିର୍ବାଚିତ କରିଥିଲେ, ମୁଁ ମୋର କଠୋର ପରିଶ୍ରମ କରିଥିଲି ଏବଂ ଓକିଲମାନଙ୍କ ପାଇଁ ବହୁ ସମୟ ମୁଁ ଦେଇଥିଲି। ଏବଂ ଅବସ୍ଥା ଥିଲା, ଆପଣ ଜାଣିଛନ୍ତି, ବାଲେଶ୍ୱର କଚେରୀ, ସେଠି ମାନେ ବେଙ୍ଗ ମୁତିଲେ ପାଣି ଆଣ୍ଠୁଏ ହୁଏ, ଯିବା ମାନେ ବହୁ ସମସ୍ୟା ଥିଲା, ଯେଉଁଟାକି ଆମେ ମାନ୍ୟବର ସାଂସଦଙ୍କ ପାଖରେ ପ୍ରଥମ ଯାଇକି ଦାବି କରିଥିଲୁ ଏବଂ ଗ୍ରିଭେନ୍ସ ଜଣାଇଥିଲୁ ଏବଂ ସେ ମଧ୍ୟ ଆମ ପ୍ରତି ସହାନୁଭୂତି ବା କୋଅପରେସନ୍ କରିଥିଲେ ଏବଂ ପେରିଫେରିଆଲ୍ ଡେଭଲପମେଣ୍ଟ ପାଇଁ ତାଙ୍କ ସହାୟତାରେ ଉଦ୍ୟମରେ ଟଙ୍କା ଗଭର୍ଣ୍ଣମେଣ୍ଟରୁ ସାଙ୍କ୍ସନ୍ ହୋଇକି ଆମେ ପେରିଫେରିଆଲ୍ ଡେଭଲପମେଣ୍ଟ ମଧ୍ୟ କରିଛୁ। ଆମର ସଭ୍ୟ ବାର୍ ଆସୋସିଏସନ୍ର ସଂଘର ସଭ୍ୟମାନଙ୍କର ଏବଂ ଲିଟିଗେଣ୍ଟମାନଙ୍କର ଏବଂ ଆମର ଓକିଲମାନଙ୍କର ଓକିଲମାନଙ୍କ ସୁବିଧା ହେଉଛି, ସେଥିପାଇଁ ଆମେ ସବୁବେଳେ ତାଙ୍କ ପାଇଁ ରହିଛୁ ଆଉ ସେବା କରୁଛୁ। ଆମର ମଧ୍ୟ ଏମ୍ପିଲାଟ ଟଙ୍କା ମଧ୍ୟ ଦେଇଛନ୍ତି, 3 ତାଲା ବିଲ୍ଡିଂ ହେବ, 3 ତାଲା ବିଲ୍ଡିଂରେ ଗୋଟେ ଇଏରେ ଓକିଲମାନେ ବସିବେ, ଗୋଟେ ମୁହରମାନେ ବସିବେ ଏବଂ ଲିଟିଗେଣ୍ଟମାନେ ବସିବେ, ୱିଟନେସ୍ ସେଟ୍ ହେଉଛି, ସେଥିପାଇଁ ଆମେ କାମ ଆପ୍ରୁଭ୍ ହୋଇଯାଇଛି, ତା ମଧ୍ୟ କରାଯିବ, ଏଣୁ ଡେଭଲପମେଣ୍ଟ ୱାର୍କ ହୋଇଚାଲିଛି, ସେଥିପାଇଁ ଓକିଲମାନେ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି, ଏତେ ସନ୍ଦେହ ଲାଗିଛି। ଯେଉଁ ପୁରୁଣା ବିଲ୍ଡିଂ ଥିଲା, ପୁରୁଣା ବିଲ୍ଡିଂ ଭାଙ୍ଗିଯାଇଥିଲା, ତାକୁ ରିନୋଭେସନ୍ ପାଇଁ ଓଡ଼ିଶା ହାଇକୋର୍ଟ ଟଙ୍କା ଦେଇଛନ୍ତି, ସେ ଟଙ୍କା ତାକୁ ସେଭ୍ କରାଯିବ, ଖାଲି ଉପର ଛାତଟା ଖରାପ ହୋଇଯାଇଛି, ଛତାଟା ରିମଡେଲିଂ ହେବ, ରିମଡେଲିଂ କାମ ଚାଲିଛି, ବର୍ତ୍ତମାନ ରିମଡେଲିଂ କାମ ଚାଲିଛି, ରିମଡେଲିଂ ହେବ, ରିମଡେଲିଂର ଡେଭଲପମେଣ୍ଟ ହେବ, ସେଇଟା ପୁରୁଣା ବିଲ୍ଡିଂ ରହିବ, ହେରିଟେଜ୍ ବିଲ୍ଡିଂ ତାକୁ କୁହାହେଉଛି। ହେରିଟେଜ୍ ବିଲ୍ଡିଂ ଆମର ପୂର୍ବରୁ ଯେମିତି ରହିଥିଲା ସେମିତି ରହିବ, କିନ୍ତୁ ରିପେୟାର ହେବ।